ଏଠିକାର ସମସ୍ତ ଯୁବବନ୍ଧୁ ମାନେ ଆଉ ବରିଷ୍ଠ ଲୋକମାନେ ଅନୁରୋଧ କଲେ ଯେ ଆମ ପାଖକୁ ସନ୍ଧ୍ୟା ସୁଦ୍ଧା ପ୍ରଶାସନ ଆସିନଥିଲା ଆଉ ସନ୍ଧ୍ୟାବେଳକୁ ଦୀର୍ଘ ସମୟ ଅପେକ୍ଷା କଲା ପରେ ମାନେ ଗତକାଲି 24 ଘଣ୍ଟା ପରେ ପ୍ରଶାସନ ଆସିକି ପହଞ୍ଚିଲା ଏବଂ ଏଠିକା ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ବି ଆସିକି ପହଞ୍ଚିଲେ କିଛି ମୁଢ଼ି ଆଉ ବିସ୍କୁଟ୍ ଦେଇକି ଯାଇଛନ୍ତି କିନ୍ତୁ ମୁଁ ଦୁଃଖର ସହିତ କହୁଛି ଯେ ଯେ ପିଢ଼ି ପରେ ପିଢ଼ି ଏଇ ଗାଁରେ ରହୁଛନ୍ତି ପିଢ଼ି ପରେ ପିଢ଼ି ଏଇ ଗାଁରୁ ବାହାରିକି ଅଲଗା ଜାଗାକୁ ବି ଯାଉଛନ୍ତି ଏଇ ଗାଁରେ ରହୁଛନ୍ତି କିନ୍ତୁ ଦୁଃଖର କଥା ଦୀର୍ଘ ବର୍ଷ ଧରି ଏ ଗାଁରେ ଇଏ ଗୋଟେ ଘର ଆଉ ଘରର ଘର ବନେଇବା ପାଇଁ କେତେ କଷ୍ଟ ଜଣେ ଜୀବନସାରା କଷ୍ଟ କରେ ଆଉ ତା'ର ଅର୍ଥରେ ଘର ବନେଇଥାଏ ଗୋଟେ ସ୍ୱପ୍ନ ଥାଏ ଏବଂ ସେଇ ସ୍ୱପ୍ନଟା ଯେତେବେଳେ ଅଜାଣତରେ ସେ ଖାଉଛନ୍ତି 8ଟା ବେଳେ ପାଣି ପଶିଛି ଏବଂ ପାଣି ପଶିଛି ମୁଁ ଆପଣଙ୍କୁ ଦେଖାଉଛି ଇଏ ହେଲା ସେଇ ବେଡ୍ ଇଏ ହେଲା ସେଇ ଓଦା ଗଦି ଇଏ ହେଲା ସେଇ ଚା କପ୍ ଦେଖନ୍ତୁ ପାଣି ଏବେ ବି ଭର୍ତ୍ତି ହେଇକି ଅଛି ଆଉ ଇଏ ହେଲା ସେଇ ଡବା ଯେଉଁ ଡବାରେ ତେଲ ମସଲା ସବୁ ରଖନ୍ତି ଏଠି ବୁଟ ବି ଅଛି ଦେଖନ୍ତୁ କେଉଁଭଳି ଭାବେ ମାଟି ହେଇକି ପଡ଼ିଛି ମାଟି ହେଇକି ପଡ଼ିଛି ଦେଖନ୍ତୁ ମୁଁ କେବଳ ସେତିକି ନୁହେଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଦେଖନ୍ତୁ କେଉଁଭଳି ଭାବେ ପାଣି ପାସ୍ ବି ଗୋଟେ କରିଛି ଆଉ ଇଏ କେବଳ ଆପଣ ଦେଖିଥିବେ କେତେବେଳେ ବିଲରେ ଏଇଭଳି ଭାବେ ବିଲକୁ ରୁଆଯାଏ ଏବଂ ଏଇଭଳି ମାଟି କରାଯାଇଥାଏ ଇଏ ହେଲା ମୁଖ୍ୟ ବେଡ଼୍ର ଇଏ ମୋତେ ଲାଗୁଛି ଯେ 70 ବର୍ଷ ଧରି ଆମେ ପ୍ରଶାସନିକ ସରକାରମାନେ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ ଏତିକି ଲକ୍ଷ ଘର କରିଲୁ ଗରିବ ଲୋକ ହଟେଇକି ଘର କଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି ରାଜ୍ୟ ସରକାର ଲୋକଙ୍କୁ ଏଇ ଚାଳ ଆଉ ଛପର ଘର ଯେଉଁମାନଙ୍କର ଅଛି ବିସ୍ଥାପିତ କରିକି ମାନେ ଇଭାକୁଏସନ୍ କରିକି ସାର୍ଟିଫିକେଟ୍ ବି ନେଉଛନ୍ତି କିନ୍ତୁ କେତେ ବାତ୍ୟାରେ ସାର୍ଟିଫିକେଟ୍ ନେବେ ଏବଂ ତାପରେ ସମାଧାନ କ'ଣ ପିଢ଼ି ପରେ ପିଢ଼ି ଏଇ ଘରେ ରହୁଛି କ'ଣ ପାପ କରୁଛନ୍ତି ଆସିକି ଓଡ଼ିଶାରେ ଜନ୍ମ ନେବା ସିମୁଳିଆ ବିଧାନସଭା ଖଇରାରେ ପଞ୍ଚାୟତରେ କୁରୁଣ୍ଟା ମିରପୁର ଗାଁରେ ଜନ୍ମ ନେବା ସାହୁ ସାହିରେ କ'ଣ ପାପ କରୁଛନ୍ତି ଦୁଃଖ ଲାଗୁଛି ଆଜ୍ଞା ଏବେ ବି ମନ୍ତ୍ରୀ ଆସିଥିଲେ କ'ଣ ବିସ୍କୁଟ୍ ଆଉ ମୁଢ଼ି ଦେଇକି ଯାଇଛନ୍ତି କ'ଣ ରାସନ ପାଣି ରାତିରେ ଖାଇବେ କେମିତି ଆଜ୍ଞା ସବୁଠୁ ବଡ଼ କଥା ଏଠି ଗୋଟେ ସାପ ବେଙ୍ଗ ଛୋଟ ପିଲା ଯାଉଛନ୍ତି ଡେଲିଭରି ପେସେଣ୍ଟଟେ ବି ଏଠି ଗାଁରେ ଅଛି ଗୋଟେ ଲାଇଟ୍ଟେ ବି ନାହିଁ ହେଲୋଜିନ୍ ଲାଇଟ୍ଟେ ବି ସରପଞ୍ଚ ଦେଇନାହାନ୍ତି କି କିଏ ଦେଇଛନ୍ତି ମୁଁ ଜାଣିନି ପ୍ରଶାସନ ଦେଇଛନ୍ତି ନାହିଁ GRS ଦେଇଛନ୍ତି କି ନ ଦେଇଛନ୍ତି କିନ୍ତୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ BDOଙ୍କୁ SRCଙ୍କୁ ରାଜ୍ୟର SRCଙ୍କୁ ଅନୁରୋଧ କରୁଛି କଲେକ୍ଟରଙ୍କୁ ଅନୁରୋଧ କରୁଛି ଆପଣ ଥରେ ଆସନ୍ତୁ ଏ ମିହିରପୁର ଗାଁର ବାସ୍ତବ ଚିତ୍ର ଦେଖିକି ଯାଆନ୍ତୁ ଆପଣ ଏୟାର କଣ୍ଡିସନ ରୁମ୍ରେ କଥା କହିବା ଗୋଟେ କଥା ବାତ୍ୟାକୁ ଟଳିବା ଗୋଟେ କଥା କିନ୍ତୁ ବାସ୍ତବରେ ଲୋକ ଖାଇନାହାନ୍ତି ଏଠି ଆଉ ମୁଁ କହୁନି ଆପଣଙ୍କ ପାଖରେ ଲୋକ ମହିଳାମାନେ କହୁଛନ୍ତି ଗାଁକୁ ଆସିବା ପାଇଁ ଅନ୍ଧାର ଆଉ ଇଏ ବେଡ୍ରୁମ୍ର ଅବସ୍ଥା ଇଏ ହେଲା ବାସ୍ତବର ବିକାଶ କିନ୍ତୁ ମୁଁ ସରକାରଙ୍କୁ ଚେତାଇବାକୁ ଚାହୁଁଛି ଯେ ଆପଣ RIଙ୍କୁ ପଠାଇକି ଏହାର ତଦନ୍ତ କରିକି ଗରିବ ଲୋକର ଯେତେ ପ୍ରାପ୍ୟ ଅଛି ଆପଣଙ୍କର କୌଣସି ପଇସା ନରେନ୍ଦ୍ର ମୋଦି ଅଟକାଉ ନାହାନ୍ତି ଆପଣ ଆମ୍ଫାନରେ ଯେତେ ମାଗିଥିଲେ ହୁଡ଼ୁହୁଡ଼ୁରେ ଯେତେ ମାଗିଥିଲେ ତିତିଲିରେ ଯେତେ ମାଗିଥିଲେ ସଦାବେଳେ ପଇସା ଏବେ ବି ମଧ୍ୟ 641 କୋଟି ଟଙ୍କା ସେଣ୍ଟ୍ରାଲ ଆଲୋକେସନ୍ ଫଣ୍ଡ ରାଜ୍ୟ ସେୟାରରୁ ଆଣିକି ପହଞ୍ଚେଇ ସାରିଛନ୍ତି ଆଡ଼ଭାନ୍ସ ହିସାବରେ May 1ରୁ ପଇସା ଆସିଛି କ'ଣ ଏତିକି ଆପଣ ସରକାରୀ ପଇସା ଆପଣ ବ୍ୟକ୍ତିଗତ ପଇସା କିଏ କହୁନାହାନ୍ତି ଆପଣ ସରକାରୀ ପଇସାରେ 24 ଘଣ୍ଟା ଧରି ଏଠି କିଏ ବ୍ୟକ୍ତିଗତ ଆଣିକି ଦେଉଛି ସେଇଟା ଅଲଗା କଥା କିନ୍ତୁ ରାଜ୍ୟ ସରକାର ତାଙ୍କର ରାସନ କମ୍ୟୁନିଟି କିଚେନ୍ ଖୋଲିଲେ କି କମ୍ୟୁନିଟି ଲାଇଟ୍ ବ୍ୟବସ୍ଥା କଲେ କି କମ୍ୟୁନିଟିର ଏଠି ଯେଉଁ ଆନୁଷାଙ୍ଗିକ ଗୋଟେ ଦୀପ ହେଇକି ଅଛି ଗାଁ ଗୋଟେ ନଈ କୂଳ ଏବଂ ଦୀପ ହେଇକି ମୁଁ ତ ଏବେ ଅଣ୍ଟା 24 ଘଣ୍ଟା ପରେ ବେଶୀ ହେବ ପାଖାପାଖି 28-29 ଘଣ୍ଟା ହେବ ପାଣି ପଶିବାର ମୁଁ ଆସିଲି ଅଣ୍ଟା ପାଣିରେ ଏଠି ତ ମୋତେ ଦୁଃଖ ଲାଗୁଛି ଏତେ ଆଧୁନିକ ସମାଜରେ ଆଉ ଯେଉଁଟା ମୁଖ୍ୟମନ୍ତ୍ରୀ No.1 ଆଉ No.1ର ଲୋକ ଜନତା ରହିବା କଥା ଆଜ୍ଞା ସରକାର ବାତ୍ୟା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଜନପ୍ରତିନିଧିମାନେ କହିଥିଲେ ଯେଉଁମାନେ ବାତ୍ୟା ମାନେ ଝୁପୁଡ଼ି ଘରେ ରହୁଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟକୁ ନେବା ପାଇଁ କିନ୍ତୁ 2 ଦିନ ଭିତରେ ବି ପ୍ରଶାସନିକ ଅଧିକାରୀ ଆପଣଙ୍କ ଗାଁର ସନ୍ଧ୍ୟାରେ ଆଜି ମନ୍ତ୍ରୀ ଆସିଥିଲେ ହେଲେ ତାପରେ ବି ସେମାନେ ଏଇ ଗାଁରେ ଅଛନ୍ତି ଆଉ ଦୁର୍ଦ୍ଦଶାରେ ଅଛନ୍ତି କ'ଣ କହିବେ ନାଇଁ ମୁଁ ତ ଚାହୁଁଛି ମୁଁ ତ ଧନ୍ୟବାଦ ଦେବି ଆସନ୍ତୁ ଆସନ୍ତୁ ଏ ଇଏ ତ ନଗଡ଼ାଠୁ ଆହୁରି ବହତ୍ତର ଅବସ୍ଥାରେ ଅଛି ଗାଁ ନଗଡ଼ା କ'ଣ ଯାଜପୁରର ନଗଡ଼ା ଥିଲା ଇଏ ତ ଆହୁରି ଖଇରା ସିମୁଳିଆ ବିଧାନସଭାର ଇଏ ଆହୁରି ସବୁଠୁ ମାନେ ଅବସ୍ଥା ଶୋଚନୀୟ ଅବସ୍ଥା ଆଉ ଏଠି ପ୍ରଶାସନ ଆସୁନି କାହିଁକି
ना बोट दिया है नहीं, एनडीआरएफ टीम नहांती, ना ओड्राफ टीम नहांती, ना आपण पाखे राशन पानी नहीं, आपण पर वर्तमान कोविड पे राशन पानी पूरा मौजूद है कि देइजन मे आ जून मासर केंद्र सरकार आपण पहुंचो नहांती काहे कि कम्युनिटी किचन काहे कि आरंभ करना कोड ये जिबे सिलेंडर आनिबे ये जिबे गैस चूल्हा आनिबे ये राशन किट आनिबे आनिबे सरकार आपण दायित्व रे अछंती आपण सबु किछ प्रशासन आमे आपण प्रशंसा करिवार आमे पछु उंचा दउन किंतु वास्तव कथा एटे राशन पहुँचनी कि कम्युनिटी किचन आरंभ है राशन पहुँचते पर क्या पाखे थी पारे मुझे जानी किंतु कम्युनिटी किचन आरंभ है सर बहुत असुविधा अच्छे खाइबार लगी तो किसी भी पाई नु आम पदुन साज सका किसी खावा पाइल रात बेल भी किसी खाइबा आरेंज हो आ प्रशासन तरफ एपर्त कि जिनस आम पाखे पहुँची पारा ना ग्रामवासी आम कह ग चालीसटी घर अढ़ेश रु तीन सौ ग्रामवासी अच्छा पा भर फसी जहाँ मिलला खाइले ना उपवास पा पी सोले बात्या सामने समस्ते जे निज घर जी कच्चा घर छाड़ी जहाँ घर ऊंचा जगह अच्छे ऊंचा जगह पल ना प्रशासन प्रशासन देखा भी ना जगह ना ना कि भी जन ना कौन कर प्रशासन यदि किसी नहीं आमको साहय करे बीजेपी राज्य मुखपात्र ठाकुर रंजित दास बहुत खुशी लगू सी आसिले आम जगह को आम घर पहुँचिले देखिले जिनस कौन हो सती बहुत खुशी लगे जो खाइबा रात बहुत बहुत धन्यवाद करुँच आते बट आसिले आम लगे कष्ट करमें बहुत बड़ा आम को आज किसी मिलने एप्लाय होता बहुत दिन है एप्लाय कर आज पर्यटन आमको किसी भी मिलनी कौन प्रशासन तर कौन नियम करुच्छे आम भी समस्ते जानते समस्ते जा चुप हो बस हाँ आसो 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 बोली कौन के किसी कही ना केमी कौन कर आम शाशु घर गोटे गोटे घर तो से घर भितर आम सब पड़ी आ सका आम खाई नहीं दीपर घर खाइल मोबाइल मेसेज आसला से फोन फान कर बहुत भय भीत भाव तो कौन कर पाघर भर अच्छे आसते ज्योति पाग्राही से पांच किलो चूड़ा आज मुड़ी किले लेखा देगले आ गुड़ बिस्कुट देते हूँ बजरंग बाली पाखर आमको कहले सब रख रखिक आम से किले लेखा चूड़ा आध किले मुड़ी गोटे बिस्कुट तीन पेंडुला गुड़ चूड़ा मुड़ी आज्ञा मो स्वामी केवल टेंट कम कर घर खंड करते कि आमको आम घर भांगी कि आमको कहीं आसुना आमको किसी कहीं दौना बहुत कष्ट आम खाया पाऊ।